अतुलितबलधामं हेमशैलावदेहं दनुजवनकुशायनं ज्ञानिनामग्रगण्यं सकलगुणनिधानं वानराणामदेशं रघुपते प्रियभगतं वातजातो नमामि। प्रिय सज्जनवृंद, आज शुभ अवसर में गुरुवाणी कार्यक्रम आपण मान स्वागत। आसन द्विपद भगवान पावन नाम नवा मेरे राम कहाँ हे बता दो बले बजरंग बले बजरंग बले मेरे राम कहाँ हे बता दो बले बजरंग बले बजरंग बले मैं खोज रहा चलते फिरते पर राम नहीं मुझको मिलते मेरे राम कहाँ है बता दो भले बजरंग बले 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 बजरंग मारुततुल्य वेगम जितेन्द्रियं बोधिमतां वरिष्ठं वातात्मजं वानरजूद मुख्यं श्रीरामदूतं शरणं ब्रवदे श्रीरामदूतं शरणं ब्रवदे। संत तुलसी कहले मनोजवं मारुततुल्य वेगम पवन रेभली भाव क्षिप्र बेगर गति अच्छी हे प्रभु मो मन मध्य ठीक से भाव गति कर मो मन पवन बेगे कर इ गमन मो मन पवन बेगे कर इ गमन एक थकी जना समीर नंदन श्री राम जय राम जय जय राम जय जय राम राम लखन सिया सुंदर श्याम बोलांद कंद भगवान की जय। मन पवन बगे करई गमन एकथा किबा अजना समीर नंदन हे पवन नंदन मो मनटा टे स्थिर कर ए जलर बेग ए पवनर बेग ए आलोकर बेग ए परमाणुर बेग ए शब्दर बेग ए सब बेग ठारू कौन हो रातरे मो मनटा टे बेगतर हो जाए द्रुतगत चलुच्छे कि सब बेग ठारू भगवान बेग हूँ अधिक जी पर मन जाए शहे गुण हजार गुण लक्ष गुण आगे कौन जो प्रभु अच्छा तेणु हे हनुमत लाल जी तुमर जदि कृपा करुणा अनुकंपा दया आशीर्वाद हम मोर विक्षिप्त चित्रटा टे स्थिर हेले मुझ सदा सर्वा प्रभु को टे डाक लोचन अभिराम वचन अभिराम बाणी अभिराम ठाणी अभिराम आयनाभिराम। ताले सज्जन वृंद भगवान राम ऋष्यमुख पर्वत निकट में हनुमत लाल जी की ब्राह्मण रूप से भेटिले केणु हनुमत लाल जी जिते विभिन्न प्रकार प्रश्न पचारे प्रभु आपण किए से ही समय प्रभु पचारे कले हे ब्राह्मण देवता आपण प्रकृत रे किए देखि पवन सुत पति अनुकूला हृदय हर सबी सब सोला श्री राम जय राम जय राम एक मंद मई मोहबस कुटिल हृदय अज्ञान मुनि प्रभु मोय विसार हो दीन बंधु भगवान आनंद हनुमत लाल जी ब्राह्मण रूप से थी जाणीदे प्रभु आसी पतित मान को पावन करने भक्त मान उद्धार करने परित्राण साधुनम विनाशाच दुष्कृतम धर्म संस्थापनार्थाय संभवामी जुगे जुगे सब जुगे जुगे प्रभु आसी आज मजे आभु आ कौन कर मुझे माकड़
ମୋର ସେମିତି କିଛି ଜ୍ଞାନ ଫ୍ୟାନ ନାହିଁ, ଆଉ ଯାହା ସୂର୍ଯ୍ୟ ଦେବତା ଠାରୁ ମୁଁ ପାଞ୍ଚ ସାତ ଦିନ ଭିତରେ ଯାହା ଶିଖିଥିଲି, ପ୍ରଭୁ ମୋତେ କ୍ଷମା କରିବ, ମୋର ସେମିତି କିଛି ଜ୍ଞାନ ଧାରଣା କିଛି ନାହିଁ। ଏକ ମନ୍ଦମୟ ମୋହ ବସ, ଆଉ ମୋର ଶରୀର ପ୍ରତି ମଧ୍ୟ ମୋହ ଅଛି, କୁଟିଲ ହୃଦୟ ଅଜ୍ଞାନ। କୁଟିଲ ହୃଦୟ ନଥିଲେ ପ୍ରଭୁ ଆସୁଛନ୍ତି, ଷଷ୍ଠ ଆସୁଛନ୍ତି, ମୋ ରୂପଟା ପରିବର୍ତ୍ତନ କରି ମୁଁ ଠିଆ ହେଇଥାନ୍ତି କି। ତେଣୁ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। କିନ୍ତୁ କହିଲେ ବ୍ରହ୍ମା ମୋତେ ବର ଦେଇଥିଲେ, ଯେଉଁ ସମୟରେ ମୁଁ ସୂର୍ଯ୍ୟଦେବଙ୍କୁ ଭକ୍ଷଣ କରିବା ପାଇଁ ଯାଉଥିଲି, ଇନ୍ଦ୍ର ଯେତେବେଳେ ବଜ୍ର ମାରିଲେ, ମୁଁ ଯେତେବେଳେ ମୂର୍ଚ୍ଛାଗତ ହୋଇ ପଡ଼ିଲି, ମୋର ପିତା ଯେତେବେଳେ ସମସ୍ତଙ୍କର ଗତିରୋଧ କଲେ, ସମସ୍ତେ ହାତ୍ରାହିତ୍ରାହି କଲେ, ସେହି ସମୟରେ ବ୍ରହ୍ମା ମୋତେ ଅମୃତ ଦାନ କଲାବେଳେ କହିଥିଲେ, ଯେତେବେଳେ ବ୍ରହ୍ମଙ୍କୁ ତୁ ଦର୍ଶନ କରିବୁ, ତୋର ପୂର୍ବ ବଳ ତୁ ହି ଫେରି ଦେ ପାଇବୁ। ଯିଏ ତୋର ମୁକୁଟ, ଯିଏ ତୋର କୁଣ୍ଡଳ ଜାଣିପାରିବ ଏବଂ ସିଏ ହେଉଛନ୍ତି ପରବ୍ରହ୍ମ, ଆଉ ସେହି ସମୟରେ ତୁ କ'ଣ କରୁ, ତୋର ପୂର୍ବ ବଳକୁ ତୁ ଫେରି ପାଇବୁ। ଏବଂ ନିଜର ପରିଚୟଟା ଯଦି ପ୍ରଭୁ ପଚାରିଲେ, ହଁ କହିଲେ ହେ ବ୍ରାହ୍ମଣ ଦେବତା ତୁମେ କିଏ, କରପତ୍ର ଯଦି କହିଲେ ପ୍ରଭୁ, ନାଥ ସଇଲ ପର କପିପତି ରହେ ସୁଗ୍ରୀବ ଦାସ ସହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ। କହିଲେ ପ୍ରଭୁ ଏ ପାହାଡ଼ର ଶିଖର ଦେଶରେ, ଏ ପର୍ବତର ଶିଖର ଦେଶରେ ଅଛନ୍ତି କିଏ, ସୁଗ୍ରୀବ। ସେଇ ସୁଗ୍ରୀବଙ୍କର ହେଉଛି ମୁଁ ଜଣେ ଭୃତ୍ୟ, ମୁଁ ଜଣେ ରାନର, ମୁଁ ଜଣେ ଗୋଡ଼ାଣିଆ, ମୁଁ ଗୋଟେ ଚାକର। ତେଣୁ ନା ତ ଶୈଳ ପର କପିପତି ରହି ସୁଗ୍ରୀବ ଦାସ ଅସହି। ତେଣୁ ଆପଣ ଟିକେ କୃପା କରି, ଅନୁକମ୍ପା କରି, କରୁଣା କରି, ଦୟାକରି, ଆଶୀର୍ବାଦ କରି ଟିକେ ଚାଲନ୍ତୁ ପ୍ରଭୁ। ଆଉ ଜଗିଛନ୍ତି କପିପତି ପ୍ରଭୁ ଆପଣଙ୍କୁ ପ୍ରତୀକ୍ଷା କରି, ମୁଁ ତାଙ୍କର ହେଉଛି ଗୋଡ଼ାଣିଆ। ତେଣୁ ପ୍ରଭୁ କହିଲେ ଠିକ୍ ଅଛି, ଯଦି ତୁମେ କହିଲ ନାହିଁ, ତା'ର ଯଦି ତୁମେ ଅନୁରୋଧ କରୁଛ, ଆମେ ନିଶ୍ଚିତ ଭାବରେ ଯିବା। କିନ୍ତୁ ହନୁମନ୍ତ ରାଜ କହିଲେ, ପ୍ରଭୁ ଏ ପଥ ଦୁର୍ଗମ ପ୍ରଭୁ ଚାଲି ନ ପାରିବ, ଦୟାକରି ପ୍ରଭୁ ମୋର ସ୍କନ୍ଧରେ ବସିବ। ହରି ବୋଲୁ ରାମ ଜୟ ରାମ ଜୟ ଜୟ ଆନନ୍ଦ କହିଲେ, ପ୍ରଭୁ ଏ ଦୁର୍ଗମ ପଥ, ଏ କଣ୍ଟକିତ ପଥ, ଏ ଅସାଧ୍ୟ ପଥ, ଆପଣଙ୍କର କଅଁଳପାଦ ସେ ପଥକୁ ଲାଗିବାଟା ମୁଁ ମନେ କରୁନାହିଁ, ଠିକ୍ ମନେ କରୁନି। ତେଣୁକରି ଆପଣ କୃପା କରି, ଅନୁଗ୍ରହ କରି ମୋର ସ୍କନ୍ଧରେ ବସନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଛି। ରାମ ଲକ୍ଷ୍ମଣ ବସିଲେ ହନୁଙ୍କ ପୃଷ୍ଠରେ, ହରିହର ବିଦେ କଲେ କିବା ଗୌରୁର ପୃଷ୍ଠରେ। ହରି ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଲକ୍ଷ୍ମଣ ଶ୍ୟାମ। ବୋଲ ଭକ୍ତ ଭଗବାନ କି ଜୟ, ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ, ବୋଲ ଶ୍ୟାମର ରାମଚନ୍ଦ୍ର କି ଜୟ। ଯେଉଁ ସମୟରେ ଭଗବାନ ରାମ ଏବଂ ଲକ୍ଷ୍ମଣଜୀ ହନୁମନ୍ତଲାଲଜୀ ସ୍କନ୍ଦରେ ବସିଲେ, ଏ ସମୟ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଦେ ଜାଣ କୁସୁମ ବସିଲା। ଶ୍ରୀରାମ ଜୟ ଆନନ୍ଦ ଜୟ ଜୟ ରାମ ତୁ ଦେଖିଲେ ଆଜି ପକ୍ଷୀରାଜ ଗରୁଡ଼ ଉପରେ କ'ଣ ବିଷ୍ଣୁ ଭଗବାନ ଏବଂ ବଳରାମଜୀ ଶଙ୍କର୍ଷଣ ବିଦ୍ୟମାନ ହେଇଛନ୍ତି କି। ଠିକ ସେଭଳି ଭାବରେ ହନୁମନ୍ତ ଲାଲଜୀଙ୍କର ଦୁଇ ସ୍କନ୍ଧରେ ବସିଲେ କି ପୃଷ୍ଠରେ କି ପ୍ରଭୁ ରାମ ଏବଂ ଲକ୍ଷ୍ମଣଜୀ। ବୋଲ ଶ୍ୟାମର ରାମଚନ୍ଦ୍ର କି ଜୟ। ହନୁମନ୍ତ ଲାଲଜୀ ଏଇ ଋଷ୍ୟମୁଖ ପାହାଡ଼ର ଶିଖର ଦେଶରେ ରଖିଦେଲେ, ସୁଗ୍ରୀବଜୀ ପ୍ରଣାମ କଲେ, ପ୍ରଥମେ ଦର୍ଶନ କରୁ କରୁ ପ୍ରଭୁ କହିଲେ, କ'ଣ କିଷ୍କିନ୍ଧାଧିପତି କୁଶଳ ତ। ଲକ୍ଷ୍ମଣଜୀ କହିଲେ, ପ୍ରଭୁ ଦେଖୁ ଦେଖୁ କ'ଣ କହିଲ, କିଷ୍କିନ୍ଧାଧିପତି କୁଶଳ, ଯଦି ବାଳି ଆସି ଆପଣ ଶରଣାପନ୍ନ ଯାଏ, ଆରେ ମୋର ଭରତର ରାଜ୍ୟରେ ଆଗ୍ରହ ନାହିଁ, ଯଦି ବାଳି ଆସି ଶରଣାପନ୍ନ ହୋଇଯାଏ ତାହେଲେ ମୁଁ କ'ଣ କରିବି। ଏ ସୁଗ୍ରୀବଲାଲଜୀ ଅଯୋଧ୍ୟାରେ ରାଜା କରିଦେଇ। ତାହେଲେ ସଜ୍ଜନବୃନ୍ଦ ପ୍ରଭୁଙ୍କୁ ଦେଖି ସୁଗ୍ରୀବଲାଲଜୀ ଗୋଟେ କଥା କହିଲେ, କିଛି ଦିନ ତଳେ ପ୍ରଭୁ ଗୋଟିଏ ରାକ୍ଷସ ନାରୀ ଏକ ନେଉଥିଲା ଦେଖି ସୁବ୍ରତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ। କହିଲେ ପ୍ରଭୁ କିଛି ଦିନ ତଳେ ଗୋଟେ ରାକ୍ଷସ
ଆକାଶରେ ଗୋଟେ ନାରୀକୁ ନେଇ ଯାଉଥିଲା ଆମେ ଦେଖିଛୁ ଉଚ୍ଚ ସ୍ୱରେ ସେହି ନାରୀ କରୁ ଥିଲା କରୁଦନ ଆହେ ପ୍ରାଣନାଥ ଆହେ ସୁମିତ୍ରା ନନ୍ଦନ ଭଗବାନ କି ଉଚ୍ଚ ସ୍ୱରରେ ସେଇ ନାରୀ ଚିତ୍କାର କରୁଥିଲା ହେ ପ୍ରାଣନାଥ ହେ ସୁମିତ୍ରା ନନ୍ଦନ ମତେ ଟିକେ ରକ୍ଷା କର ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର ଦେଇଥିଲେ ପାଉଛି ତା ଯୋଗ୍ୟ ପୁରସ୍କାର ନିଜର ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ବିଭବକୁ ଛାଡ଼ିଦେଇ ନବବିବାହିତ ପତ୍ନୀକୁ ଛାଡ଼ିଦେଇ ସେବା କରିବାର ଚିନ୍ତାଧାରା ଯିଏ ଲକ୍ଷ୍ମଣ ଆସିଥିଲେ ସେଇ ନିରୀହ ନିଃସ୍ୱାର୍ଥପର ତ୍ୟାଗୀ ଲକ୍ଷ୍ମଣଙ୍କୁ ଯେଉଁ ବ୍ୟଙ୍ଗ ବିଦ୍ରୁପ ବାକ୍ୟବାଣ ମାରିଦେଇ ମଧ୍ୟ ତାଙ୍କ ହୃଦୟକୁ ସତସର୍ପ ଦଞ୍ଚନ ଆଘାତ ଯନ୍ତ୍ରଣା ଦେଇଥିଲେ ତାର ଉପଯୁକ୍ତ ମୁଁ ଆଜି ଶାସ୍ତି ପାଇଗଲି ଏ ଚିନ୍ତା କରିକରି ଯାଉଛନ୍ତି କ୍ରନ୍ଦନ କରିକରି ଆମ୍ଭେ ତାନେ ଥିବା ଦେଖି ନାରୀ ବର ଅଙ୍ଗୁ ଅଳଙ୍କାର କାଢି ଫିଙ୍ଗିଲା ସତର ରାମ ରାମ ହା ରାମ ପୁକାରେ ଅମହି ଦେଖି ଦିନ ପଟ ଡାରେ ସେଇ ଉଚ୍ଚସ୍ୱରରେ ସେଇ ନାରୀ କରୁଣ ଚିତ୍କାର କରି ନିଜର ଉତ୍ତରୀୟକୁ ଚିରି ଦେଇ ନିଜର ଅଳଙ୍କାର ମାନ ଅଙ୍ଗରୁ ବାହାର କରି ଆମେ ଏ ସ୍ଥାନରେ ଥିବା ଦେଖି ପକେଇ ଦେଇଛି ତାହେଲେ ସଜ୍ଜନବୃନ୍ଦ ହନୁମନ୍ତ ଲାଲଜୀକି ନିର୍ଦ୍ଦେଶ ଦିଆଗଲା ସେଇ ଅଳଙ୍କାର ଗୁଡ଼ିକୁ ଆଣି ରଖିଦେଲେ ତାହେଲେ ପ୍ରଭୁ ଖୋଲୁଛନ୍ତି ଦେଖିଦେଲେ କହିଲେ ଲକ୍ଷ୍ମଣ ଏଗୁଡ଼ିକ ଦେଖିଲ ସୀତାଙ୍କ ନାଁ ନାହିଁ ଗୋସ୍ୱାମୀ ଲେଖିଲେ ଏବଂ ବାଲ୍ମୀକି ଲେଖିଲେ ନା ହମ ଜାନାମି କେଉରେ ନା ହମ ଜାନାମି କୁଣ୍ଡଳେ ନୁପୁରେ ତୁ ଭି ଜାନାମି ନିତ୍ୟପଦା ବିବନ୍ଦିତା ପ୍ରଭୁ ମୁଁ ଏ କୁଣ୍ଡଳ ଜାଣିନି ଏ କିଙ୍କିଣି ଜାଣିନି ଏବଂ ଏ କଙ୍କଣ ଜାଣିନି ଏ ହାରା ଜାଣିନି ଏ ମଥାମଣି ଜାଣିନି କେବଳ ପାଦର ନୁପୁର ଦିରା ଜାଣିଛି କି ସୁନ୍ଦର ଭାବରେ ତାକୁ ବାଲ୍ମୀକି ଲେଖିଲେ ନା ହମ ଜାନାମି କେଉରେ ନା ହମ ଜାନାମି କୁଣ୍ଡଳେ ନୁପୁରେ ତୁ ଭି ଜାନାମି ନିତ୍ୟ ପଦା ବି ବନ୍ଦିତା ମୁଁ ସଦା ସଦା ମାଆଙ୍କର ପାଦ ବନ୍ଦନା କରୁଥିଲି ସେହି ସମୟରେ ଦେଖିଥିଲି ଏ ପାଦରେ ନୁପୁର ଦିଟା ଥିଲା ପ୍ରଭୁ କହିଲେ କ'ଣ ହେଲା ଏକତ୍ର ତେର ବର୍ଷ ଥିଲେ ତିନି ଜଣ ଏ ମଧ୍ୟ ଦେଖି ନା ହଙ୍କି ସୀତାଙ୍କ ବଦନ ସତ୍ୟ ପ୍ରଭୁ ଏକତ୍ରରେ ଥିଲେ ତିନି ଜଣ ଶ୍ରୀଚରଣ ବିନା ଆନନ ଦେଖେ ନୟନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ ପ୍ରଭୁ କହିଲେ ଲକ୍ଷ୍ମଣ ଆମେ ତ 13 ବର୍ଷ ଏକତ୍ରିତ ରହିଥିଲେ ତୁମେ ଏ ଭିତରେ ଜାନକୀଙ୍କର ମୁଖକୁ ଦେଖିନ ନା ପ୍ରଭୁ ଏକତ୍ର 13 ବର୍ଷ ଥିଲେ ତିନି ଜଣ ଶ୍ରୀଚରଣ ବିନା ଆନନ୍ଦ ଦେଖେ ନେଇନ ପ୍ରଭୁଙ୍କର କି କୃପା ଉପରେ ରହିଲା ଲକ୍ଷ୍ମଣ ଆଜି କ'ଣ କଲେ ବୋଲେ ମାଆଙ୍କର ମୁଁ ପାଦ କେବଳ ବନ୍ଦନା କରୁଥିଲି ଜଗଜ୍ଜନନୀ ମୁଁ ମୁଖକୁ କେବେ ଦେଖିନି ମୁଁ ବକ୍ଷକୁ କେବେ ଦେଖିନି ତେଣୁ ଏ ପାଦର ନୁପୁର ଦିଟା ମାଆ ଜାନକୀଙ୍କର ଜାଣିଛି ଆଜିର ଗୁରୁବାଣୀ ଘର ଭିତରେ ଧଳାପାରା ଏବଂ ଦେବପ୍ରିୟା ଯଦି ନାରୀ ଅଛି ତାହେଲେ ଘରୁ ସମସ୍ତ ହୃଷ୍ଟ ଖଣ୍ଡନ ହେବ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ଓଁ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।